କିଛି ବର୍ଷର ବ୍ୟବଧାନ ପରେ ପୁଣି ଥରେ ବୈପାରିଗୁଡ଼ା ମୁଖ୍ୟ ଛକ ପାଖରେ ଥିବା ଏକ ଇଲେକ୍ଟ୍ରିକାଲ ଦୋକାନରେ ଜଣେ ଅଚିହ୍ନା ଯୁବକ ଜଣକ ଜଣେ ଗ୍ରାହକଙ୍କ ଠାରୁ ପକେଟ୍ ମାରି ଧରାପଡ଼ିଛନ୍ତି। ଇଲେକ୍ଟ୍ରିକାଲ ଦୋକାନରେ ପକେଟ୍ ମାରି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି ଯୁବକ। ତେବେ ତାଙ୍କ ପରିବାର ସଦସ୍ୟଙ୍କ ଗୁହାରି ପରେ ଗ୍ରାମବାସୀମାନେ ଯୁବକଙ୍କୁ ଛାଡ଼ି ଦେଇଥିବାର ଜଣାପଡ଼ିଛି। ତେବେ ଘଟଣାଟି ପୋଲିସର ନଜରରେ ନଥିଲେ ମଧ୍ୟ କିଛି ଅଚିହ୍ନା ଯୁବକମାନେ ବୈପାରିଗୁଡ଼ା ବ୍ଲକ ଆସି ଏଣେତେଣେ ରହି ବୁଲାବୁଲି କରୁଥିବା ବେଳେ ସେମାନଙ୍କ ବିଷୟରେ ପୋଲିସ ପ୍ରଶାସନର ଟିକେ ସ୍ୱତନ୍ତ୍ର ଦୃଷ୍ଟି ରହୁ ଏବଂ ଏପରି କାର୍ଯ୍ୟ କରୁଥିବା ଯୁବକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଆଗରୁ ମଧ୍ୟ ଏପରି ଘଟଣା କିଛି ସାହିରେ ଦେଖିବାକୁ ମିଳିଛି ବୋଲି ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।